ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଗୋଟିଏ ସୁନ୍ଦର ଏବଂ ସଂକ୍ଷିପ୍ତ ରଚନା ଶୀତ ଋତୁ। ତ ଚାଲ, ଡେରି ନକରି ଆଜିର କ୍ଲାସ୍କୁ ଜଲ୍ଦି ଜଲ୍ଦି ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ଉପକ୍ରମ। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଧରଣୀ ରାଣୀ କାକରର ଧବଳ ଆସ୍ତରଣରେ ଘୋଡ଼େଇ ହୋଇ ଶୀତ ଋତୁକୁ ସ୍ୱାଗତ କରେ। ଦିନ ରାତି ଉଭୟ ପ୍ରବଳ ଶୀତ ପ୍ରକୋପରେ ଜର୍ଜରିତ ହୋଇଥାଏ। କାର୍ତ୍ତିକ ମାର୍ଗଶିର ମାସର ହାଲକା ହାଲକା ଥଣ୍ଡା ପୌଷ ଓ ମାଘ ମାସରେ ବହୁଗୁଣିତ ହୋଇଥାଏ। ତାପରେ ଦେଖିବା ଆମେ ଶୀତ ଋତୁରେ ପ୍ରକୃତି। ଶୀତ ଋତୁରେ କାକରର ଆସ୍ତରଣ ଯେତେ ସୁନ୍ଦର ଲାଗିଲେ ମଧ୍ୟ ଉତ୍ତର ଦିଗରୁ ପ୍ରବାହିତ ହେମାଳ ପବନ ସବୁକୁ ଫିକା କରିଦିଏ। ଦିନ ଛୋଟକୁ ରାତି ବଡ଼ ହୋଇଥାଏ। ଏହି ଋତୁରେ ହାଡ଼ଭଙ୍ଗା ଶୀତରେ ଲୋକମାନେ ଜୀବନ ବଞ୍ଚିବା କଷ୍ଟସାଧ୍ୟ ହୋଇପଡ଼େ। ରାସ୍ତା କଡ଼ରେ ଲୋକେ କାଠି କୁଟା ଜାଳି ନିଆଁରେ ସେକି ହୁଅନ୍ତି। ରାତ୍ରିର ପ୍ରବଳ ଥଣ୍ଡା ସବୁଆଡ଼େ ଶୂନଶାନ କରିଦିଏ। ଏହି ଋତୁରେ ମୁଖ୍ୟ ସୌନ୍ଦର୍ଯ୍ୟ ହେଲା ଫୁଟୁଥିବା ବିଭିନ୍ନ ସୁନ୍ଦର ଫୁଲ। ଏଥିସହିତ ନାନା ଜାତିର ପରିବା ମଧ୍ୟ ହୋଇଥାଏ। କମଳା, ଅଙ୍ଗୁର, ସେଓ, ନାସପାତି ଓ ବେଦନା ଆଦି ଫଳ ମଧ୍ୟ ଏହି ଋତୁରେ ହୁଏ। ଏହି ଋତୁରେ ଧାନ ଅମଳ କରାଯାଏ। ଦିନର ଖରା ଖୁବ୍ ଟାଣ ହୁଏ। ଲୁଗାପଟା ଶୀଘ୍ର ଶୁଖିଯାଏ। ତାପରେ ଆମେ ଦେଖିବା ଉପକାରିତା। ଏହି ଋତୁରେ ବିଭିନ୍ନ ପନିପରିବା ଓ ଫଳ ଶସ୍ତା ଦରରେ ଉପଲବ୍ଧ ହୁଏ। ଗେଣ୍ଡୁ ଫୁଲ ଫୁଟେ। ଏହି ଋତୁରେ ଧାନ ଅମଳ ହେବାରୁ କୃଷକ ମନରେ ଅପାର ଆନନ୍ଦ ଥାଏ। ତାପରେ ଅପକାରିତା। ଶୀତ ଋତୁରେ ପ୍ରବଳ ଥଣ୍ଡା ବୃଦ୍ଧଙ୍କ ପାଇଁ ତଥା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଖୁବ୍ କଷ୍ଟଦାୟକ ହୋଇଥାଏ। ଏହି ଋତୁରେ ଦିନ ଛୋଟ ଯୋଗୁଁ ଲୋକେ ଅଧିକ କାମ କରିପାରନ୍ତି ନାହିଁ। ସକାଳର କାକର ଓ ରାତ୍ରିର ପ୍ରବଳ ଶିଶିରପାତର ଏବଂ ଥଣ୍ଡା ହେତୁ ଜ୍ୱର, ଥଣ୍ଡା, ସର୍ଦ୍ଦି, କାଶ ଆଦି ରୋଗ ହୋଇଥାଏ। ପର୍ବପର୍ବାଣୀ। ଏହି ଋତୁରେ ବିଭିନ୍ନ ପର୍ବପର୍ବାଣୀ ପାଳନ ହୋଇଥାଏ। ସେଗୁଡ଼ିକ ହେଲା ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ଅଗିଜଳା ପୂର୍ଣ୍ଣିମା ଆଦି। ଏଥିସହିତ ଏହି ଋତୁରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଖ୍ରୀଷ୍ଟମାସ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରନ୍ତି। ଇଂରାଜୀ ନବବର୍ଷ ମଧ୍ୟ ପାଳନ କରାଯାଏ। ତାପରେ ଆମେ ଦେଖିବା ଶେଷ କଥା। ଶୀତ ଋତୁ ଯେତେ କଷ୍ଟଦାୟକ ହେଲେ ମଧ୍ୟ ଧାନ ଅମଳ, ବଣଭୋଜି ଏବଂ ପର୍ବପର୍ବାଣୀ ପାଳନ ବହୁତ ଖୁସି ମଧ୍ୟ ଦିଏ। ଏହି ଋତୁରେ ବଣଭୋଜି ଓ ବୁଲାବୁଲି କରିବାକୁ ପସନ୍ଦ କରନ୍ତି ଏବଂ ଲୋକମାନେ ଚା, କଫି ଓ ଗରମ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। ତ ଏଇଠି ଆମର ଶୀତ ଋତୁର ରଚନାଟି ସରିଛି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଡେଲି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଅପ୍ ଲିଙ୍କ୍ ଅଛି ହ୍ୱାଟ୍ସଅପ୍ ଚ୍ୟାନେଲର। ତ ସେଇଠି ଯାଇକି ଫଲୋ କରିବେ। ସେଇଠି ଡେଲି ଭିଡ଼ିଓ ଅପଲୋଡ଼ ସେୟାର କରୁଛି ମୁଁ, ଦେଖିନେବେ।